କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ବନ୍ଧଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ଜ୍ୟବସ୍ତୁରୁ କିପରି ନୂତନ ଏବଂ ବ୍ୟବହାରିକ ବସ୍ତୁ ତିଆରି କରିପାରିବେ ତାହା କରି ଦେଖାଇଥିଲେ। ଏହି ଚଳିତ ମାସର ଏକ ଅଭିଭାବକ ବୈଠକରେ ଏହି ବୈଠକ 13 ତାରିଖ ସମୟ ସକାଳ 11:00 ସମୟରେ ଆରମ୍ଭ ହୋଇ ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଅଭିଭାବକ ବୈଠକକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ବେହେରା ନିଜେ ସଭାପତିତ୍ୱ କରି ବୈଠକକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।